ଏଲୋ ଥାକ ରଖିଥିଲି ଆମ୍ବ ତୁମେ ଖାଇଛ ନା? ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗରେ। ଆଜି 4ଟା ବେଳେ ମୋ ସ୍ୱାମୀଙ୍କ ସାର୍ଟ ସଫା କରିଥିଲା ବେଳେ ହଠାତ୍ କଣ ଗୋଟେ ଶବ୍ଦ ହେଲା, ମୁଁ ଶୁଣିଲି। ତାପରେ ମୁଁ ଆମ୍ବ ଗଛ ଆଡକୁ ଗଲି, ଦେଖିଲି ଯେ ଆମ୍ବ ପଡି। ଭାବିଲି ସ୍ୱାମୀ ଡ୍ୟୁଟିରୁ ଆସିଲେ ତାଙ୍କ ସହିତ ମିଶିକି ଖାଇବା। ଯାଇକି ଆମ୍ବଟାକୁ ଥାକ ରଖିଦେଇକି ରାତି ତରକାରୀ ପାଇଁ ମସଲା ଛଡେଇବାରେ ଲାଗିଗଲି, କାହିଁକି ନା ବାପା ହେଚରି କୁକୁଡ଼ା ମାଂସ ଆଣିଥିଲେ। ମସଲା ଗୁଡ଼ିକୁ ଛଡେଇ ଦେଇ ବାଟି ସାରିଲା ପରେ ତରକାରୀ ରାନ୍ଧିତେ ବସିଗଲି। ତରକାରୀ ହେଇ ସାରିଲା ପରେ ଆଗେ ବାପାଙ୍କୁ ଦେଇଦେଲି ଖାଇତେ। ବାପାଙ୍କୁ ଖାଇବା ଦେଇ ସାରିଲା ପରେ ଥାକରେ ଯୋଉ ଆମ୍ବଟା ରଖିଥିଲି ସେଇଟା ଏବେ ଖାଇବା। ଥାକରେ ଯାଇ ପହଞ୍ଚିଲା ବେଳକୁ ଆମ୍ବ ନଥିଲା। ତାପରେ ସଙ୍ଗେ ସଙ୍ଗେ ଯାଇ ସ୍ୱାମୀଙ୍କୁ ପଚାରିଲି, ଥାକରେ ରଖିଥିଲା ଆମ୍ବଟାକୁ ତମେ ଖାଇଛ କି? ତାପରେ ସ୍ୱାମୀ କହିଲେ, ନା ମୁଁ ତ ଖାଇନି। ଏତିକି ପଚାରି ଆମେ ବସିଗଲୁ ଖାଇତେ। କିଛି ସମୟ ଖାଇଲା ପରେ ମୋ ସ୍ୱାମୀ କହୁଛନ୍ତି, ମୁଁ ଆମ୍ବଟାକୁ ଖାଇଥିଲି। ହେଲେ ଆମ୍ବଟାକୁ କେତେବେଳେ ଖାଇଥିଲ? ସ୍ୱାମୀ କହିଲେ, ତୁମେ ତରକାରୀ ରାନ୍ଧୁଥିଲା ବେଳେ ମୁଁ ଆମ୍ବଟିକୁ ଖାଇଛି। କଣ ଆପଣଙ୍କ ଘରେ କେହି ଏମିତି ଲୁଚେଇକି ଖାଆନ୍ତି କି ଆମ୍ବ? ଯଦି ଖାଆନ୍ତି କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ଭିଡିଓଟା ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। ନମସ୍କାର, ରହୁଛି।